ତୁମ ନାଁ କ'ଣ? ଗଙ୍ଗାଧର ବେହେରା। ଗଙ୍ଗାଧର ବେହେରା, ଆଚ୍ଛା ଗଙ୍ଗାଧର, ଯେଉଁ କମ୍ପାନୀରେ କାମ କରୁଛୁ ସେ କମ୍ପାନୀର ନାଁଟା କ'ଣ? ରିଲାଏନ୍ସ ଟ୍ରେଣ୍ଡସ। କେବେ ଜଏନିଂ ଡେଟ୍ ଥିଲା ତୁମର? ଜଏନିଂ ଡେଟ୍ ମୋର ଥିଲା 26 କେଉଁ ମାସ? 26 ମାର୍ଚ୍ଚ। 26 ମାର୍ଚ୍ଚ ଇୟର 2007। ଆଚ୍ଛା, ତାହେଲେ 26 ମାର୍ଚ୍ଚ 2017 ତୁମେ କାମ କଲଣି, ପାଖାପାଖି କେତେ ମାସ ହେଲାଣି ଆଜି? 6 ମାସ ହେଇନାହିଁ, 5 ମାସରୁ ତ ଅଧିକ ହେବଣି ମୁଁ ଭାବୁଛି। 5 ମାସ ଅଧିକ, 6 ମାସ। ତ ତୁମର ଏଇ ଶେଷ 3 ମାସ ଭିତରେ କମ୍ପାନୀ ଯେଉଁ କାମ କଲ, ସିଟି ଚେଞ୍ଜ ହେଇଛି କି? ମାନେ ଗୋଟେ ଜାଗାରେ ଥିଲ, ଏଇଠି ଆସିକି ଏବେ ଅଛ, ନା ଏଇଠୁ ହିଁ ମୂଳରୁ କାମ କରୁଛ? ନା, ଷ୍ଟାର୍ଟିଂରୁ ମାନେ ଏଇଟା ନ୍ୟୁ ଥିଲା। ହଁ, 10 ଦିନ ଆମକୁ ପଠାଇଥିଲା। ହଁ, ସେଇଟା ତ ଟ୍ରେନିଂ, ଇଣ୍ଟରନାଲ୍ ଟ୍ରେନିଂ ପାଇଁ ପଠାଇଥିବ। ତ ସିଟି କିଛି ଶେଷ 90 ଦିନରେ ଚେଞ୍ଜ ହେଇନାହିଁ। ତ ତୁମର ଯେଉଁ ପ୍ରଥମ ପ୍ଲେସମେଣ୍ଟ ହେଇଥିଲା, ବ୍ଲାକ୍ ପ୍ୟାନ୍ଥର ଯେଉଁ ଟ୍ରେନିଂ ନେଇଛ ବୋଲି କହୁଛ, ତ ପ୍ରଥମ ପ୍ଲେସମେଣ୍ଟଟା କେଉଁଠି ହେଇଥିଲା? ଏଇଠି ହିଁ ହେଇଥିଲା, ବାଙ୍ଗାଲୋରରେ। ତ ସେଇଟା ତୁମର ଡିଷ୍ଟ୍ରିକ୍ଟ ବାହାରେ ଆଉ ଷ୍ଟେଟ୍ ବାହାରେ ବୋଧେ? ତୁମ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଓଡ଼ିଶା ତ? ଆଉ ତୁମର ଗ୍ରସ୍ ସାଲାରି ଗଙ୍ଗାଧର କେତେ ରହୁଛି? ଟୋଟାଲ୍ ସାଲାରି ମାନେ PF ଆଉ ESI ମିଶାଇ କେତେ ରହୁଛି? 8.3 ଆସୁଛି। ସେଠୁ ବି କ'ଣ PFSI କଟୁଛି ନା ସେଟାକୁ ଛାଡ଼ି, ମାନେ PFSI ଛାଡ଼ିକି କଟି ଗୋଟାକି ଆସୁଛି, ତାମାନେ ତାପରେ ଗୋଟେ PF&ESI ର ସେମିତି ହେଉଛି। ଆଚ୍ଛା, PF&ESI ବାବଦରେ କେତେ କଟୁଛି? ସାତଶହ ପାଖାପାଖି କଟୁଛି। ପ୍ରଥମ ମାସ ସାଲାରି କେତେ ମିଳିଥିଲା ଯେବେ ଜଏନ୍ କଲ? ପ୍ରଥମ ମାସ ମିଳିଥିଲା ମୋର 10,000। କେତେ? 10,000। 10,000। ଦ୍ୱିତୀୟ ମାସ କେତେ ମିଳିଥିଲା? ଦ୍ୱିତୀୟ ମାସ ମିଳିଲା 8.3 ଆସିଲା। 8.3 ତୃତୀୟ ମାସ? ହଁ, ପାଖାପାଖି ଗୋଟେ କହିପାରିବ, ସେମିତି ତ ସାଲାରି ସ୍ଲିପ୍ ଦେଖିଲେ ଯାଇକି ଜଣାପଡ଼ିବ। ଏଇଟା ଗୋଟେ ଯେହେତୁ ଗୋଟେ ଅନ୍ସାଇଟ୍ରେ ଭିଡ଼ିଓଟା ହେଉଛି, ତେଣୁ ତୁମେ କହିପାରିବ ଡେଫିନେଟ୍ଲି କେତେ ଗୋଟେ ପାଖାପାଖି। 8.3। ଆଉ ବାକି ୟା ବାଦ, ସାଲାରି ବାଦ ଅନ୍ୟ କିଛି ସୁବିଧା ଦେଉଛି କି, ଯେମିତି ରହିବା ପାଇଁ କିମ୍ବା ଟ୍ରାନ୍ସପୋର୍ଟ ପାଇଁ, ଖାଇବା ପାଇଁ କିଛି ସୁବିଧା ଅଛି? ସେମିତି କିଛି ସୁବିଧା ନାହିଁ। ଅଦର ଫ୍ୟାସିଲିଟି, ତୁମ ସାଲାରି ତ 8,300 କହୁଛ, ବଟ୍ ତୁମେ 10,000 ପାଇଛ ବୋଲି ଗୋଟେ ମାସ କହୁଛ, କେମିତି ପାଇଲେ? ଆଚ୍ଛା, ଠିକ୍ ଅଛି। ତ ଏଇ DDU GKY ପାଇଁ, ବ୍ଲାକ୍ ପ୍ୟାନ୍ଥର ପାଇଁ, ଉର୍ମାସ ପାଇଁ ବା MORD ପାଇଁ କିଛି ନୂଆ ପିଲାମାନେ ଆସିବାକୁ ଚାହୁଁଛନ୍ତି ଏଇ ପ୍ରୋଗ୍ରାମ୍ରେ, ତ ଏମାନଙ୍କ ପାଇଁ କିଛି ବାର୍ତ୍ତା ଅଛି କି ନୂଆ ପିଲାଙ୍କ ପାଇଁ? ନୂଆ ପିଲାଙ୍କ ବାର୍ତ୍ତା କ'ଣ କହିବି, ଆଉ ଆସନ୍ତୁ, ଜବ୍ କରନ୍ତୁ, ଆଉ ନାଁ ରଖନ୍ତୁ, ମାନେ ଓଡ଼ିଶାର ଏମିତି କିଛି ନାହାନ୍ତି। ଠିକ୍ ଅଛି। ତ ଗଙ୍ଗାଧର, ଏଇ ଯେଉଁ ଭିଡ଼ିଓଟା ରେକର୍ଡ଼ ହେଲା, ଏଇଟା ପାଇଁ ତୁମେ ରାଜି ଥିଲ ତ ଭିଡ଼ିଓ ଦେବା ପାଇଁ? ଥ୍ୟାଙ୍କ ୟୁ।